ନମସ୍କାର, ଉମେଶ ଚନ୍ଦ୍ର ପାଢ଼ୀ, ଆନନ୍ଦପୁର ପ୍ରେସ୍ ସଭାପତି। ଓଡ଼ିଶା ନ୍ୟୁଜ୍ର ଖୋଲା କଥା ପ୍ରଶ୍ନୋତ୍ତମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଷୟରେ ଆଲୋଚନା କରିବା, ଯେଉଁ ବିଷୟରେ କି ଆମେ ନିଶ୍ଚିତ ସମସ୍ତେ ଜାଣି ରଖିବା ଦରକାର। ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ, ଯନ୍ତ୍ରୀ, ଠିକାଦାର, ସାମ୍ବାଦିକ, ଏ 5 ଜଣଙ୍କ ଭିତରେ ଗୋଟେ ସାଇକେଲ, ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ପ୍ରଶାସନ ଅଧିକାରୀ ତାକୁ ଶାସନ କରିବେ, ବିଭାଗୀୟ ଅଧିକାରୀ ତାକୁ ଅନୁମୋଦନ କରି ଏଷ୍ଟିମେଟ୍ କରିବେ, ଯନ୍ତ୍ରୀ ତାକୁ ଆକଳନ କରିବେ, ଜେଇ ତାଙ୍କୁ ତଦାରଖ କରିବେ, ଠିକାଦାର କାମ କରିବେ, ସାମ୍ବାଦିକ ଚତୁର୍ଥ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ପରି ତାକୁ ନିରୀକ୍ଷଣ କରିକି ଲୋକଲୋଚନକୁ ଆଣିବେ। ତେଣୁ ଏ ସମସ୍ତଙ୍କ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା, ଅଦୃଶ୍ୟ ବଳୟ ସଂଯୋଗ ରହିବା ଦରକାର। ଆଜିର ପରିସ୍ଥିତିରେ ପ୍ରକୃତରେ ଠିକାଦାର ଯେଉଁ କାମ କରୁଛନ୍ତି, ପ୍ରକୃତ ଠିକାଦାର ଆଉ କାମ କରୁନାହାନ୍ତି, ସିଏ ସବ୍ ପ୍ଲେଟ୍ ଦେଇ ଦେଉଛନ୍ତି। ତା ଦ୍ୱାରା କ'ଣ କାମର ନିମ୍ନମାନ ରହୁଛି, କାରଣ ପଇସାଟା ଭାଗ ଭାଗ ହେଇଗଲା। ମୁଖ୍ୟତଃ ପ୍ରଥମେ ଏଷ୍ଟିମେଟ୍ ହେଇସାରିଲା ପରେ ଏଷ୍ଟିମେଟ୍ର 15% ଲେସ୍ରେ କାମ ହେଉଛି। ତ 15% ଲେସ୍ କାମର ମାନ ନିହାତି କମ୍ ଆସିବ। ଏ 15% ଲେସ୍ଟା କେବଳ ଠିକାଦାରମାନଙ୍କର ପ୍ରତିଯୋଗିତା କହିଲେ ହେବନି। ଆଚ୍ଛା, ୟାକୁ ସମର୍ଥନ କରୁଛନ୍ତି କିଏ? ନା ବିଭାଗୀୟ ଅଧିକାରୀ, ଯନ୍ତ୍ରୀ, ଯେଉଁଟାକି ଆଦ୍ୟ ମାନେ ଗଣତନ୍ତ୍ର ବିରୋଧୀ। ଆମର ଏଷ୍ଟିମେଟ୍ ହେଲା ଆକଳନ କ'ଣ? ଯେଉଁମାନେ ଏଷ୍ଟିମେଟ୍ କଲେ କ'ଣ ସେମାନେ ଭୁଲ କରିଛନ୍ତି? ଲେସ୍ରେ ସେ କେମିତି କରିବେ? କମ୍ରେ କେମିତି କରିବେ? ନିଜ ପକେଟରୁ ଦେଇକି କରିବେ ନା? ଏ ବିଭାଗୀୟ ମନ୍ତ୍ରୀ ଆଉ ଯନ୍ତ୍ରୀ ଅନେକାଂଶରେ ଦେଖାଯାଇଛି, ସେମାନେ ଏମାନଙ୍କୁ ସୁଯୋଗ ଦିଅନ୍ତି ଯେ ଠକ କାମଟା ଠକ, ଆମ କିଛି ପକେଟକୁ ପୁରବ, ଯେଉଁଟାକି ଟୋଟାଲି ଗଣତନ୍ତ୍ର ବିରୋଧୀ। ତ ଆମର କହିବା କଥା ଯେ ବିଭାଗୀୟ ଯନ୍ତ୍ରୀ ଯଦି ଠିକାଦାରକୁ ସୁଯୋଗ ନ ଦେବ, ଆକଳନ ଅନୁଯାୟୀ ସେ ଯଦି କାମଟାକୁ ତଦାରଖ କରିବ, ତାହେଲେ ଠିକାଦାର ସେ ସୁଯୋଗ ପାଇବନି। ତ ସୁଯୋଗ ଦେଲା କି ଠିକାଦାରକୁ ନିମ୍ନମାନ କାମ କରିବା ପାଇଁ ଏ ଯନ୍ତ୍ରୀ ଅଛି ମୁଖ୍ୟ କାଟଦାର। ତାଙ୍କରି ଯୋଗୁଁ ଆଜି ଏ ଯେକୌଣସି କାମ ହେଉଛି ସବୁ ନିମ୍ନମାନର କାମ ହେଉଛି। ତେଣୁକରି ତା ଯୋଗୁଁ ତାକୁ ତଦାରଖ କରୁଛନ୍ତି କେଉଁମାନେ? ନା ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ। ସେମାନେ ସମ୍ପୂର୍ଣ୍ଣ ଯେହେତୁ ଟେକ୍ନିକାଲ ଆଇଡ଼ିଆ ନାହିଁ, ଯନ୍ତ୍ରୀ ଯେତେବେଳେ କହୁଛନ୍ତି ସେମାନେ ବାଧ୍ୟ ହେଇକି ଆଖି ମୁଜା ହଁ ମାରୁଛନ୍ତି। ଏଇଟା ଆଦୌ ଶୁଭଙ୍କର ନୁହେଁ। ମୁଁ ଯନ୍ତ୍ରୀମାନଙ୍କୁ ନିବେଦନ କରିବି ଏଥିରୁ ନିବୃତ୍ତ ରହିବା ପାଇଁ। ଆଉ ପରବର୍ତ୍ତୀ ଷ୍ଟେଜ୍ କ'ଣ? ଜୁଡ଼ିସିଆରୀ। ତାହେଲେ ଜୁଡ଼ିସିଆରୀ କାମ କେମିତି ହେବ? ତେଣୁକରି ଏଥିରେ ଶୁଣନ୍ତୁ, ଏଥିରେ କୌଣସି କଟକଣା କରିକି ଆମେ ଜଣେ କାମ କରିପାରିବନି। ଯନ୍ତ୍ରୀ ତାଙ୍କ ନିଜେ ବୁଝିଯିବା ଦରକାର ଯେ ଜଣକୁ ଆମେ ସୁଯୋଗ ଦେବା କାହିଁକି, ଯେଉଁ ସୁଯୋଗ ପାଇଁ ଆଜି 15% ଲେସ୍ ନେଇକି କାମ କରିକି ଠିକାଦାର କାମ କରୁଛନ୍ତି, ସେଇ 15%ଟା ପୁଣି ସେଇ ଡେଭଲପମେଣ୍ଟ ସେଇ ଆଳରେ କାମ ହେଉଛି। ତାମାନେ ଏଠି ସରକାରଙ୍କର କିଛି ଲାଭ ନାହିଁ। ସରକାର ଯେଉଁ ଆକଳନ କରୁଛନ୍ତି ସେଇ ଆକଳନ ଠିକାଦାର ପାଖକୁ ଯାଉଛି। ତେଣୁ ଠିକାଦାର କ'ଣ କରୁଛନ୍ତି? ଯନ୍ତ୍ରୀ ଠିକାଦାରଙ୍କ ଭିତରେ ଗୋଟେ ଗୁପ୍ତ ବୁଝାମଣା ରହିକି, ଯେଉଁଟାକି can touch and C, ଆମେ ଦେଖିପାରିବାନି କି ଛୁଇଁ ପାରିବାନି। ଯେତେବେଳେ ଦେଖିପାରିବାନି, ଛୁଇଁ ପାରିବାନି, ନୋ ଡକୁମେଣ୍ଟ, ତାକୁ ଆମେ ତାକୁ ପ୍ରମାଣ କରିପାରିବା? ଏଇଟା ଗୋଟେ ମାନସିକତା, ସୁସ୍ଥ ମାନସିକତା ରହିବା ଦରକାର। କାରଣ ଏ 5 ଜଣଙ୍କ ସମନ୍ୱୟରେ କାମଟା ହେବା ଦରକାର। ଚତୁର୍ଥ ସ୍ତମ୍ଭର ଗୁରୁତ୍ୱପୂର୍ଣ୍ଣ ଭୂମିକା, କାରଣ ସିଏ କାମଟା କେମିତି ହେଉଛି, କେଉଁ ଭଳିଆ ହେଉଛି, କେଉଁ ଧରଣର ହେଉଛି, ଏଷ୍ଟିମେଟ୍ ହେଉଛି, ସିଏ ମାନେ ସିସି କ୍ୟାମେରା ଭଳିଆ ଦେଖିକି ଲୋକଲୋଚନକୁ କାଢ଼ିବ। କିନ୍ତୁ ଅନେକ ଜାଗାରେ ଦେଖାଦେଇଛି ଠିକାଦାର ଗୁଣ୍ଡାଗର୍ଦି କରି ସେ ଆମ ସାମ୍ବାଦିକତାକୁ ଭିତରେ ପଶିକି ଫଟୋ ଉଠାଇବା ପାଇଁ ବି ବିରୋଧ କରୁଛନ୍ତି। ଅସଲ ଉଦ୍ଦେଶ୍ୟ ଜଣାପଡ଼ିଯିବ, ଠକିବାର ଉଦ୍ଦେଶ୍ୟଟା। ନା, ମୁଁ ସେମାନଙ୍କୁ ନିବେଦନ ବି କରିବି ଯେ ସେମାନେ ବି ସେଥିରୁ ନିବୃତ୍ତ ରୁହନ୍ତୁ। ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ ସେ ନିଶ୍ଚିତ ଭାବରେ ଯନ୍ତ୍ରୀ ସହଯୋଗ ନ ମିଳିଲେ ସେମାନେ କିଛି କରିପାରିବେନି। କିନ୍ତୁ ଯନ୍ତ୍ରୀଙ୍କର ସହଯୋଗ ଦରକାର। ତ ଯନ୍ତ୍ରୀଙ୍କୁ ସହଯୋଗ କଲେ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କର ଏତେ ରୋଲ୍ ଏଠି ନାହିଁ। ମାନେ ଶେଷ ରୋଲ୍ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସାମ୍ବାଦିକ। ଆଜିକା ଡେଟ୍ରେ ଯେଉଁମାନେ ପରିପକ୍ୱ, ବୟସ୍କ ଏବଂ ବୟସ୍କ ସାମ୍ବାଦିକ ବୋଲି ନିଜକୁ ପରିଚୟ ଦେଉଛନ୍ତି, ଆମେ ସାଟେଲାଇଟ୍, ଆମେ ବଡ଼ ବଡ଼ ପେପର, ଏସବୁ ଠିକ୍ ନୁହେଁ। ଏଇମାନେ ବି କେତେକାଂଶରେ ଠିକାଦାରଙ୍କୁ ସୁଯୋଗ ଦିଅନ୍ତି, ଯନ୍ତ୍ରୀଙ୍କୁ ବି ସୁଯୋଗ ଦେଉଛନ୍ତି। କାରଣ ରାତି ପାଇଲେ ସକାଳୁ ଏ ଅଫିସ ସେ ଅଫିସ ଏ ଉଚି କାରଖାନା ଏখানে ଘିରି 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 ବୁଲିଲେ। କାହିଁ ତୁମେ ନିଜେ ପଇସା ରୋଜଗାର କରୁନ? ବଡ଼ ବଡ଼ ସାଟେଲାଇଟ୍, ବଡ଼ ବଡ଼ ସାମ୍ବାଦିକ ବୋଲଉଛ, ତମେ ଏଇ ଘିରି ଘିରି ଯେଉଁ ବୁଲିକି ପଇସା ଆଦାୟ କରିବାର ପ୍ରୟାସ କରୁଛ, ତା ଦ୍ୱାରା ତୁମ ନୂତନ ଯୁବପିଢ଼ି ସାମ୍ବାଦିକମାନଙ୍କୁ କ'ଣ ସନ୍ଦେଶ ଦେବେ? ବର୍ତ୍ତମାନ ପରିସ୍ଥିତି ବରିଷ୍ଠ ସାମ୍ବାଦିକମାନଙ୍କ ଯୋଗୁଁ ବର୍ତ୍ତମାନ ପରିସ୍ଥିତି ବଦଳିଗଲାଣି। ନୂଆ ସାମ୍ବାଦିକମାନେ, ନୂଆ ପିଢ଼ିମାନେ ନିଜକୁ ସେ ସ୍ଥାନରେ ଅସୁରକ୍ଷିତ ମନେ କରୁଛନ୍ତି। ସେ ସବୁ ତାଙ୍କ ନିଜ ନିଜର ଭିତରେ ଟାଇ ଅପ୍ ହେଇଯାଇଛି। କାମ କର, ଆମ ଆମ ପାଉଣାଟା ଦେଇଦିଅ କି ଆମକୁ ସୁବିଧାଟା ଦେଇଦିଅ। ଆରେ ସେ ଦବ କେଉଁଠି? ଜଣେ ଠିକାଦାର ଦବ କେଉଁଠି? ଜଣେ ଯନ୍ତ୍ରୀ କେଉଁଠି ଦବ? ଯେଉଁ ଠିକାଦାର ଯନ୍ତ୍ରୀମାନଙ୍କ ପାଖରେ ତମେ ଘେରି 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 ବରିଷ୍ଠ ସାମ୍ବାଦିକ କହି ଘେରି ଘେରି ବୁଲିକି ଆଜି ଫଙ୍କସନ୍ ହବ, ଆଜି ରଜ ହବ, କାଲି ଦଶହରା ହେଲା, କାଲି କାଳୀ ପୂଜା ହେଲା, କାଲି ନୂଆବର୍ଷ ହବ, ଏଇ ଘେରି ଘେରି କରି ପଇସା ଆଣୁଛି, ସେ କେଉଁଠି ରହିବେ? ସେଇ ଜାତୀୟ ସ୍ୱାର୍ଥ ଯେକୌଣସି ଯେଉଁ କର୍ମ ହେଉଛି ସେ କାମର ପଇସାରୁ ସେମାନେ ହଡ଼ପ କରିକି ତମକୁ ଦେଉଛନ୍ତି। ତାମାନେ ଲୋକମାନଙ୍କର କାମକୁ ନିମ୍ନମାନର କରିବା ପାଇଁ ସୁଯୋଗ ଦେଇକି ତମେ ପଇସା ରୋଜଗାର କରୁଛ। ସେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ତା ସହିତ ଅନୁରୋଧ କରୁଛି, ନିଜକୁ ବରିଷ୍ଠ ସାମ୍ବାଦିକ ପରିଚୟ ଦେଇ ସେଥିରୁ ନିବୃତ୍ତ ରୁହନ୍ତୁ। ଯୁବପିଢ଼ିମାନଙ୍କୁ ସୁଯୋଗ ଦିଅନ୍ତୁ, ସେ ଯେମିତି ନିଜକୁ ଏ ସ୍ଥାନରେ ଅସୁରକ୍ଷିତ ମନେ କରନ୍ତୁ। ବର୍ତ୍ତମାନ ତମେ ଏଇଭଳିଆ ସିଚୁଏସନ୍ ହେଇଯାଇଛି, ଯୁବପିଢ଼ିମାନେ ସୁଯୋଗ ନାହିଁ। ହଁ, ତମେ କ'ଣ କରିବ? ତମେ ଆଜିକାଲିକା ସାମ୍ବାଦିକ, ଆମେ କେତେ ଦିନ ହେଲା କରୁନେ, ଆମେ ସବୁ ଜାଣିଛୁ, ଆମର ସବୁ ଟାଇଅପ୍। ଏଇ ଯେଉଁ ବିଶୁଦ୍ଧ ପରମ୍ପରାକୁ, ସୁସ୍ଥ ପରମ୍ପରାକୁ ଆଣିବା ପାଇଁ ଆମ ସାମ୍ବାଦିକମାନଙ୍କର ବି ମୁଖ୍ୟ ଭୂମିକା ରହିଛି। ମୁଁ ଅନୁରୋଧ କରୁଛି ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନର କର୍ମଚାରୀମାନଙ୍କୁ ପଇସାର ପ୍ରଲୋଭନ ଦେଖାଇ ସାମ୍ବାଦିକମାନଙ୍କୁ କିଣି ରଖିବା ପାଇଁ ଚେଷ୍ଟା କରି ଠିକାଦାରକୁ ନିମ୍ନମାନର କାମ କରିବା ପାଇଁ ସୁଯୋଗ ଦେବା। ଜାଣି ରଖିବା ଦରକାର, ଓଡ଼ିଶା ନ୍ୟୁଜ୍ର ସବୁ ଜାଗାରେ ସାମ୍ବାଦିକମାନେ ସିସି କ୍ୟାମେରା ପରି ଜଗି ରହିଛନ୍ତି। ଯଦି ଏଭଳି କୌଣସି ନଜିର ଆସେ, ତାହେଲେ ଆମେ ବାରମ୍ବାର ଏ ଖବରକୁ ପ୍ରସାରଣ କରି ଆପଣମାନଙ୍କର ମୁଖା ଖୋଲି ଦେବା ପାଇଁ ବାଧ୍ୟ ହେବ। ତେଣୁ ସାମ୍ବାଦିକ, ଠିକାଦାର, ଯନ୍ତ୍ରୀ, ବିଭାଗୀୟ ଅଧିକାରୀ, ପ୍ରଶାସନ ଅଧିକାରୀ ସମସ୍ତଙ୍କ ସମନ୍ୱତାରେ ଗୋଟେ ସୁନ୍ଦର କାମଟା ହେଇପାରିବ, ଆକଳନ ଅନୁସାରେ କାମଟା ହେଇପାରିବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମାନସିକତାର ସହିତ, ସୁସ୍ଥ ମାନସିକତାର ସହିତ ଏକୁ ସହଯୋଗ କରନ୍ତୁ ଏବଂ ଗଣତନ୍ତ୍ରକୁ ଦୃଢ଼ କରନ୍ତୁ। ଗଣତନ୍ତ୍ରକୁ ବିଶ୍ୱାସ ନ ରହିବା ପାଇଁ ଲୋକମାନଙ୍କୁ ସୁଯୋଗ ଦିଅନ୍ତୁ ନାହିଁ। ଏତିକି କହିକି ଆଜିର ଓଡ଼ିଶା ନ୍ୟୁଜ୍ର ଖୋଲା କଥା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ନମସ୍କାର।